ଦୁର୍ନୀତି ଅଳିଆ ସଂଗ୍ରହ ବାହାନାରେ 70 ଲକ୍ଷ ଟଙ୍କା ଚଳୁ। ଆବର୍ଜନା ପରିଚାଳନା ଅଡିଟ୍ ରିପୋର୍ଟରୁ ମହାଖୁଲାସା। ଅର୍ଗସ ହାତରେ ଅର୍ଥ ବାଟମାରଣାର ଏକ୍ସକ୍ଲୁସିଭ ଦସ୍ତାବିଜ। ବିଜେଡି ସରକାରଙ୍କ ଟି ଫର୍ ଟ୍ରାନ୍ସପରେନ୍ସିର ଉଡ଼ିଲା ଧଜିଆ। ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ମ୍ୟୁନିସିପାଲିଟି। କେତେବେଳେ ଫନି ଟଙ୍କା ତ କେତେବେଳେ ବଜେଟ୍ ପାସ୍ ନକରି ମନ ଇଚ୍ଛା ଖର୍ଚ୍ଚ। ଆଉ ଏବେ 2021 ମସିହାରେ ଆବର୍ଜନା ପରିଚାଳନା ନେଇ କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ଅଡିଟ୍ ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ରିପୋର୍ଟ କହୁଛି ପ୍ରତି ଘରୁ ଅଳିଆ ସଂଗ୍ରହ ନାଁରେ 70 ଲକ୍ଷ ଟଙ୍କା ଚଳୁ କରିଛି ପୁରୀ ପୌର ସଂସ୍ଥା। 2020 ଡିସେମ୍ବରରେ ହୋଇଥିବା ଅଡିଟ୍ ରିପୋର୍ଟ ଅନୁଯାୟୀ ପୁରୀ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ଏପ୍ରିଲ 2017ରେ ଆଉଟସୋର୍ସିଂ ଏଜେନ୍ସିକୁ 27ଟି ୱାର୍ଡର ଡୋର୍ ଟୁ ଡୋର୍ ଅଳିଆ ସଂଗ୍ରହ ଦାୟିତ୍ୱ ଦେଇଥିଲେ। ଯେତେବେଳେ କି 2018 ଜୁନ୍ରେ ନଗର ଉନ୍ନୟନ ବିଭାଗ ସୂଚାଇଥିଲେ ଯେ 100% ଅଳିଆ ସଂଗ୍ରହ ଠିକ୍ ଭାବେ ହୋଇନି, ହେଲେ ଅଳିଆ ସଂଗ୍ରହ ରିପୋର୍ଟ ବିଶ୍ଳେଷଣ ନକରି 4,47,00,000 ଟଙ୍କା ବିଲ୍ ଦିଆଯାଇଛି ଆଉଟସୋର୍ସିଂ ଏଜେନ୍ସିକୁ। ମେ 2018ରେ 70,63,73,000 ଟଙ୍କା ସେହି ପୁରୀ ପୌର ସଂସ୍ଥା ଏବେ ସନ୍ଦେହ କେନ୍ଦ୍ରରେ। ଟୋଟାଲି ସରକାରରୁ ହର୍ଲୁଟ୍ କରିବା ପାଇଁ ଅଫିସରମାନେ ଏବଂ ତା ସହିତ ଯେଉଁମାନେ ଠିକାଦାର ସଂସ୍ଥା ରହିଲେ ସମ୍ପୂର୍ଣ୍ଣ ହର୍ଲୁଟ୍ ହେଉଛି। ଏବଂ ଏ ଯେଉଁ ଗାର୍ବେଜ୍ କଲେକ୍ସନ୍ କରିବା ପାଇଁ ଯେଉଁ ଟଙ୍କା ହର୍ଲୁଟ୍ ହେଇଛି ବା ଦୁର୍ନୀତି ହେଇଛି, ଆପଣ ଦେଖିବେ ସେ ଗାଡ଼ି କିଣିବାରେ ମଧ୍ୟ ଦୁର୍ନୀତି ହେଇଛି, ତା ପିଲାଙ୍କୁ ରଖିବାରେ ମଧ୍ୟ ଦୁର୍ନୀତି ହେଇଛି, ଯେଉଁ କର୍ମଚାରୀମାନଙ୍କୁ ରଖିଛନ୍ତି ସେ ସଂସ୍ଥା ଆଉଟସୋର୍ସିଂ ସଂସ୍ଥା ମଧ୍ୟ ଦୁର୍ନୀତି କରିକି ଟଙ୍କା ନେଇକି ପିଲାଙ୍କୁ ରଖିଛି। ଏବଂ ଆକୁ ଅନ୍ତପକ୍ଷେ ପୁରା ମାନେ କଣ୍ଟ୍ରୋଲ ଅଡିଟର ଜେନେରାଲ ଯେଉଁ ଦେଇଛନ୍ତି ଚିଠି, ସେ ଚିଠିକୁ ୟୁଜ୍ କରିକିରି ଅନ୍ତପକ୍ଷେ ଆସନ୍ତା ଦିନରେ ସମ୍ପୂର୍ଣ୍ଣ ଭାବରେ ଅଡିଟ୍ ହେଲେ ତା'ର ପ୍ରକୃତ ତଥ୍ୟ ପଦାକୁ ଆସିବ। ନିକଟରେ 2018-19 ରୁ 2020-21 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ହୋଇଥିବା ଅଡିଟ୍ ରିପୋର୍ଟରେ ଅର୍ଥ ହେରଫେର ହୋଇଥିବା ସ୍ପଷ୍ଟ ହୋଇଥିଲା। ଏବେ ଅଳିଆ ସଂଗ୍ରହରେ ଟଙ୍କା ହରିଲୁଟ୍ର ପର୍ଦ୍ଦା ପାସ୍ ହେବା ପରେ ପୌର ସଂସ୍ଥାରେ ଦୁର୍ନୀତିର ଚିଠା ଲମ୍ବା ହୋଇଯାଇଛି। ସେପଟେ ଦୀର୍ଘ 6 ବର୍ଷ ଧରି ପୌର ନିର୍ବାଚନ ନକରି 5T ଟି ଫର୍ ଟ୍ରାନ୍ସପରେନ୍ସି ନୁହେଁ, ଟ୍ରାନ୍ସଫର୍ ପବ୍ଲିକ୍ ମନି ଟୁ ଅଫିସର୍ସ ପକେଟ୍ର ସରକାର ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ବର୍ତ୍ତମାନ ଲୋକାଲ ଫଣ୍ଡ ଅଡିଟ୍ ଡାଇରେକ୍ଟର ଯେତେବେଳେ ଲେଖିଲେଣି ଯେ ତୁମେ କ୍ୟାସ୍ ବୁକ୍ କରୁନ, ଅଡିଟ୍ ନଦେବା ଫଳରେ କରେଣ୍ଟ ଆକାଉଣ୍ଟ ଅଡିଟ୍ ହୋଇପାରୁନାହିଁ, ସେତେବେଳେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ନୈତିକ ଦାୟିତ୍ୱ ହେଉଛି ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବାକୁ ହେଲେ ଅଡିଟ୍ ଦ୍ୱାରା କାଗଜପତ୍ର ଅଡିଟ୍ କରିବା। ଆମର ଯେଉଁ ବର୍ତ୍ତମାନ ଯେଉଁ 5T ଯେଉଁ ସରକାର ବାହାର କରିଛନ୍ତି ସେଥିରେ ଗୋଟେ ଅଛି ଟ୍ରାନ୍ସପାରେନ୍ସି, କିନ୍ତୁ ଏଇଠି ଆପଣଙ୍କୁ ମୁଁ କହିଦେଉଛି ସେ ଟ୍ରାନ୍ସପାରେନ୍ସି ଅର୍ଥ ତା ନୁହଁ, ତା'ର ପ୍ରକୃତ ଅର୍ଥ ହେଉଛି ଟ୍ରାନ୍ସଫର୍ ଅଫ୍ ପବ୍ଲିକ୍ ମନି ଟୁ ଅଫିସର୍ସ ପକେଟ୍। ବିଜେଡ଼ି ସରକାର ଚଞ୍ଚକତା କରିକିରି ହାଇକୋର୍ଟରେ ଗୋଟେ କେସ୍ କରେଇକିରି ତାଙ୍କ ଲୋକ ଦ୍ୱାରା ବର୍ତ୍ତମାନ ପୁରୀ ମ୍ୟୁନିସିପାଲିଟି ଇଲେକ୍ସନ୍କୁ ରୋକି ଦିଆଯାଇଛି। ତାର କାରଣ କ'ଣ ନା, ଏଇ ଯେଉଁ ଆପଣଙ୍କର ମନ୍ଦିର ଚାରିପଟରେ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପରିକ୍ରମା କରାଗଲା, ୟାକୁ ଲୁଟିକିରି ଖାଇବା ଏବଂ ଅଳିଆ ଗାଡ଼ି ବୁହା ପଇସା ଖାଇବା, ମାନେ ଓଭରଅଲ୍ ପୁରୀ ମ୍ୟୁନିସିପାଲିଟିକୁ ଲୁଟିକିରି ଖାଇବା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା ରାଜ୍ୟ ସରକାରଙ୍କର ହେଇଛି। ଗୋଟିଏ ପଟେ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ପୌର ନିର୍ବାଚନ ହେଉନଥିବା ବେଳେ ପୌର ଅଧିକାରୀ ଓ ଲୋକାଲ ବଡ଼ିର ମୁଖ୍ୟ ଜିଲ୍ଲାପାଳ ସର୍ବୋଚ୍ଚ କ୍ଷମତା ପାଇଛନ୍ତି। 24 ବର୍ଷର ବିଜେଡି ସରକାର ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାହା ହିଁ ବଡ଼ ପ୍ରଶ୍ନ ଅଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ବିକ୍ରମ ପରିଡ଼ାଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।